ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ସଙ୍କେତ ଗୁଡ଼ିକ। ତେବେ କ'ଣ ରହିଛି ସେ ସଙ୍କେତ ଗୁଡ଼ିକ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଦେଖନ୍ତୁ, ଯେତେବେଳେ ବି କୌଣସି ବ୍ୟକ୍ତିଙ୍କର ଭଲ ସମୟ ଆସିଥାଏ ତ ପ୍ରକୃତି ଆଉ ଭଗବାନ କିଛି ନା କିଛି ସଙ୍କେତ ଦେଇଥାନ୍ତି। ଅନେକ ସମୟରେ ଆମେ ଆମ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ପାଇଥାଉ, କିନ୍ତୁ ଜାଣି ନପାରି ସେହି ସୁଯୋଗକୁ ହାତ ଛଡ଼ା କରିଥାଉ ଏବଂ ସେହି ବହୁମୂଲ୍ୟ ସମୟକୁ ଆମେ ଅଣଦେଖା ମଧ୍ୟ କରିଥାଉ। ଆଜି ମୁଁ ଆପଣଙ୍କୁ ଏମିତି କିଛି ସଙ୍କେତ ବିଷୟରେ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ଜାଣିବେ ତେବେ ଆପଣଙ୍କ ଜୀବନରେ ସୁଖ ଆସିବ ଆଉ ଆପଣଙ୍କ ଆଗାମୀ ଜୀବନ ଭଲରେ କଟିବ। ତେବେ ଭଲ ସମୟର ସଙ୍କେତ କିପରି ଜାଣିବେ? ପ୍ରଥମ ହେଉଛି, ଯଦି ସକାଳୁ ସକାଳୁ କେହି ଆପଣଙ୍କୁ ପଇସା ଦେଇକି ଯାଉଛି ଏବଂ ଆପଣ ଧନ ପ୍ରାପ୍ତି କରୁଛନ୍ତି, ତେବେ ଜାଣି ରଖନ୍ତୁ କି ଏହା ଆପଣଙ୍କର ଭଲ ସମୟର ସଙ୍କେତ ହୋଇଥାଏ। ଅଧିକାଂଶ ଲୋକେ ସକାଳୁ ଉଠିକି ନିଜ ଚେହେରାକୁ ପ୍ରଥମେ ଦେଖିଥାନ୍ତି, କିନ୍ତୁ ଆଦି ନିଜ ଚେହେରାରେ କିଛି ବିଶେଷ ଚମକ ଯଦି ଦେଖୁଥିବେ ତେବେ ଜାଣି ରଖନ୍ତୁ କି ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟରେ, ଅନେକ ସମୟରେ ପଶୁ ପକ୍ଷୀଙ୍କ ଦ୍ୱାରା ମଧ୍ୟ ଆମେ ଭଲ ସମୟ ଆସିବାର ସଙ୍କେତ ପାଇଥାଉ। ଯଦି କୌଣସି ମାଙ୍କଡ଼ ଆମ୍ବର ଟାକୁଆ ଆଣିକି ଆପଣଙ୍କ ଘରେ ରଖୁଛି କିମ୍ବା କୌଣସି ବିଲେଇ ଆପଣଙ୍କ ଘରେ ପ୍ରସବ କରୁଛି, ତେବେ ନିଶ୍ଚିତ ରୂପେ ଆପଣଙ୍କର ଭଲ ସମୟ ଆସୁଛି। ଏବଂ ଅନେକ ସମୟରେ ଶରୀରର କୌଣସି ଅଙ୍ଗ ଦ୍ୱାରା ମଧ୍ୟ ଆମେ ଶୁଭ ସଙ୍କେତ ପାଇଥାଉ। ପ୍ରଥମତଃ ଆପଣ ଜାଣିପାରିଥିବେ ଏପରି ଭାବରେ ଭଗବାନ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କିଛି ଶୁଭ ସଙ୍କେତ ଦେଇଥାନ୍ତି। ଭଗବାନଙ୍କର ଉପରେ ଭରସା ଓ ଆତ୍ମବିଶ୍ୱାସ ଦ୍ୱାରା ଆପଣଙ୍କ ଖରାପ ସମୟ ମଧ୍ୟ ଆପଣ ପାରି କରିପାରିବେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।